ଜାଲ ଫ୍ରାଏ ତ ବହୁତ ଖାଇଥିବି, ହେଲେ ଏନ୍ତା ଜାଲ ଫ୍ରାଏ ଥରେ ବନେଇକରି ଦେଖୁନ୍। ଭାତ ହଉ ରୁଟି ହଉ ଯାଥିରେ ବି ହଉ ତୁନ୍ ତରକାରୀ କିଛି ଆଉ ଦରକାର ନାଇଁ ପଡ଼େନ, ଖାଲି ଜାଲ ଫ୍ରାଏ ଏକା କାଫି ହେଲା। ଚାଲୁନ୍ ବନାମା। ପ୍ରୋସେସଟା ୟୁନିକ୍ ରହେବା ଆଉ ଟେଷ୍ଟ ବି। ପହେଲା ତେଲ ନେଇକରି ଜିରା ଟିକେ ଛେଚି ତଟକାମା, ତେଜପତ୍ର, শুকা মির্চা, তারপরে কটা হয়েছিল পেঁয়াজ ଟିକେ ଭାଜି ଦେଇକିନା ହେଲା ହଳଦୀ ଚାମଚଟେ, ପିଆଜ ଯେତେବେଳେ ବ୍ରାଉନ୍ ହେଇଯିବା ଅଦା ରସୁଣ ଆଉ ଶୁଖା ମିର୍ଚା ପେଷ୍ଟ କରିକି ଦିଆ ହେଇଛି। ତାପରେ ଟମାଟୋ ଚପ୍ କରିକିନା କଟା ହେଇଥିଲା, ନୁନ୍, ତାପରେ ଏଇଟା ମିଟ୍ ମସଲା ନେଇଛି। ଆପଣମାନେ ଜୟଗୁରୁ କି ଗରମ ମସଲା ବି ନେଇପାରିବେ, ମୋତେ ମିଟ୍ ମସଲା ଭଲ ଲାଗ୍ସି ବୋଲି ମିଟ୍ ମସଲା ନେଇଛି। ଯାହେଲେ ଏଇଟା ଜୁଇଝୁଆ କାଣା ରଖା ହେଇଥିଲା, ଯାହେଲେ ଲଗେଇ ଦିଆହେଲା। ତା ଉପରେ କସ୍ତୁରୀ ମେଥି ଆଉ ତାପରେ ପାଣି ଦେଇକିନା କୁକର୍ ବନ୍ଦ କରିଦେଇକିନା ସିଟି ଯେତେବେଳେ ମରାବାର କଥା ମରେଇ ଦେବେ ଆପଣଙ୍କ ହିସାବରେ। ରେଡ଼ି ହେଲା, ଆଉ କିଛି କରବାର ନାଇଁ। ଏଇଟା ପୁରା ରେଡ଼ି ହେଇଗଲା। ଥରେ ଟ୍ରାଏ କରୁନ୍, ଦେଖିବେ ହେଲା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି।